हेलो सांग मैंने गुड मॉर्निंग नुआ ब्लॉग रे आपन मन स्वागत। तो आज मो पार्ला केमुंडीर कौन से बेतागुड़ा रे थिबा पुलिस क्वार्टर पाखरे सेटा कौन जुरिया पार्क बुलिवा को जाइथिली। एटा तांकर सिटिंग एरिया थिला, मीटिंग भी करूथिले माने पुलिस मानकर बा। एठू आमे बुलिवा को गलु चारियाडे पूरा माने पहाड़ को लागी कि जो पार्क बनई चंती ताकू गोटे गोटे माने कौन करचंती ना गछ लगे देइचंती सुंदर भाव रे। एटा बड़ टगर गछ थिला, मु पचारुथिली ए फुलटा तोलिबी कि तापरे से लेखा हेतिला तो बोर्ड रे फुल तोलिबा भी खराब କିନ୍ତୁ ଗୋଟେ ତୋଳି ଦେଇଥିଲି। ଆଉ ଦେଖନ୍ତୁ କେଡ଼େ ବଡ଼ ଟଗରଟେ ଥିଲା। ଟଗରର ମାନେ ଭେରାଇଟି ଥିଲା, ଗୋଟେ 4-5 ପ୍ରକାର। ଛୋଟ ଆମେ ଦେଖୁଛେ ଛୋଟ ଛୋଟ ଟଗର ଥାଉଛି, କିନ୍ତୁ ଏଇଟା ବଡ଼ ବଡ଼ ଯେମିତି ଗୋଲାପ ଫୁଲ ଭଳିଆ ଟଗର ଗୁଡ଼ାକ ଥିଲା ସାଇଡ଼୍ରେ। ଆଉ ସେ ପୁରା ପାହାଡ଼କୁ ଲାଗିକି ଅଛି। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଏ କଜୁରୀ ଗଛଟେ ଅଛି, ଏପଟେ ବି ବଡ଼ ଟଗରଟେ ଥିଲା। ଛୋଟ ଗଛରେ କିନ୍ତୁ ବଡ଼ ଫୁଲ ଗୋଲାପ ଫୁଲ ଭଳିଆ ଫୁଟୁଥିଲା, ଭଲ ଲାଗୁଥିଲା, ଅତି ସୁନ୍ଦର। ଯେଉଁମାନେ ପ୍ରକୃତିକୁ ଭଲ ପାଉଛନ୍ତି, ନେଚରକୁ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ମାତ୍ର ଏଇଟା ବହୁତ ସୁନ୍ଦର, ବହୁତ ଭଲ ଲାଗିବ ବି। ମୋତେ ତ ବହୁତ ଭଲ ଲାଗିଲା। ମୁଁ କେବେ ଯାଇନଥିଲି, ମୁଁ ନିଜେ ବି ସରପ୍ରାଇଜ୍ ଥିଲି, ମାନେ ସରପ୍ରାଇଜ୍ ହେଇଗଲି। ସେଇଠି ମାନେ କେବେ ଦେଖିନଥିଲି। ତ ଦେଖନ୍ତୁ ପୁରା ପାହାଡ଼ଟା କେମିତି କରାଯାଇଛି। ମୋ ସେପଟ ସାଇଡ଼୍ରେ, ମୋ ରାଇଟ୍ ସାଇଡ଼୍ରେ ମାନେ ଟୋଟାଲି ପାହାଡ଼ ସେପଟ। ଏଇଟା ଖାଲି ଗଛ ଲଗେଇ ଦେଇଛନ୍ତି। ଏଠି ପିଜୁଳି ଗଛ ବି ଅଛି, ପିଜୁଳି ବି ଫଳ ହେଇଛି। ଅମୃତଭଣ୍ଡା ବି ଅଛି, ସେଇଟା ବି ଫଳ ହେଇଛି। ଆଉ କ'ଣ କ'ଣ ଶାଗ ସବଜି ଲଗେଇଥିଲେ। ଆଉ ବିଭିନ୍ନ ପ୍ରକାର ଭେରାଇଟିର ମନ୍ଦାର ଫୁଲ ବି ଥିଲା। ଆଉ ପିଲାମାନେ ବି ବୁଲିବା ପାଇଁ ଆସିଛନ୍ତି। ଆଉ ପୁରା ପାହାଡ଼ଟା ମାନେ କାଲି ଗଛ ପତ୍ର ଲଗେଇକି ତାକୁ ସିନିୟରି ଦେଇଛନ୍ତି। କିନ୍ତୁ ପାହାଡ଼ରେ ତ ଅବଭିୟସଲି ଗଛ ପତ୍ର ବି ଅଛି, ସୁନ୍ଦର ବି ଲାଗୁଥିଲା। ଏପଟେ ବି କଟା ହେଇଥିଲା, ପୁରା ଗଛ ପତ୍ର ସଫା କରାଯାଇଛି, କ'ଣ କ'ଣ ଲଗା ହେଇଛି। କିନ୍ତୁ ମୁଁ ସେପଟେ ଗଲିନି। ଆଉ ଚାଲି ଚାଲି ଗୋଡ଼ ହାତ ପେନ୍ ହେଇଗଲାଣି। ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ଏଇପଟକୁ ଦେଖନ୍ତୁ ପଥର ଗୁଡ଼ାକ ବି ଅଛି। ଏଠି ସବୁ ବସୁଛନ୍ତି ବା, ଆସିଲେ ଫଟୋ କାଢ଼ିଲେ ବି ବହୁତ ସୁନ୍ଦର ଦେଖାଯାଉଛି ଭିୟୁଟା। ଏଠି ସବୁ ମାନେ ବଗିଚା ଟାଇପ୍ର କରିଦେଇଛନ୍ତି। ମାଟିଟା ତ ଉର୍ବର ଅଛି, ଜଙ୍ଗଲ ମାଟି। ସେଠି କ'ଣ କ'ଣ ଶାଗ ପାଗ ଲଗେଇ ଦେଇଛନ୍ତି, ଫଳଟା ହେଉଛି, ଫୁଲ ହେଉଛି ସବୁ। ଆଉ ଏଇ ସବୁ ନୂଆରେ କରୁଛନ୍ତି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଭିୟୁ ଏନ୍ଜୟ କରନ୍ତୁ। ତାପରେ ଦେଖନ୍ତୁ ଆମେ ପୁରା ଟପ୍କୁ ଆସିଲୁ। ଏଇଠି ସବୁ ବସିବା ପାଇଁ ଅଛି, ଚାରିଆଡ଼େ ଭିୟୁ। ୱାଓ, ପାହାଡ଼ ସବୁଆଡ଼େ ଦେଖାଯାଉଛି, କି ସୁନ୍ଦର, ଅତି ସୁନ୍ଦର, ବହୁତ ଭଲ ଲାଗିଲା। ଆଉ ଟିକେ ଆଗକୁ ଚାଲିକି ଦେଖେ ତ, ୱାଓ, ଏ ଛୋଟ ସୁଇମିଂ ପୁଲଟା ଥିଲା, ଭଲ ଲାଗୁଥିଲା ଦେଖିକି। ଆହା କେତେ ସୁନ୍ଦର। ଏଇଠୁ ସେପଟେ ଭିୟୁଟା ଦେଖିବ, ଅତି ସୁନ୍ଦର। ଦେଖନ୍ତୁ ଆଗକୁ ମାନେ ମୁଁ ଚାଲି ଚାଲି ଗଲି, ଭାବିଲି ଟିକେ ବସିବି, ଟିକେ କ'ଣ ବସିବି। ବସି ମୁଁ ଅଧଘଣ୍ଟାଏ ବସିଲି, ଆଉ ସେଇଠୁ ଉଠିବାକୁ ମୋର ମନ ହେଲାନି। ମାନେ ଏତେ ବଢ଼ିଆ ଲାଗିଲା। ପକ୍ଷୀମାନଙ୍କର, ଚଢ଼େଇମାନଙ୍କର ଚିଁ ଚାଁ ଶବ୍ଦ, ଆଉ ସନ୍ଧ୍ୟାର ଯେଉଁ ଦୃଶ୍ୟ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଶାନ୍ତି। ବା ବା ବା, ମୁଁ ଆଉ ତାରିଫ ନ କରିକି ରହିପାରୁନି। ବହୁତ ସୁନ୍ଦର ଲାଗିଲା। ସବୁ ଛୋଟ ଛୋଟ ଗାଡ଼ିଆ ଟାଇପ୍ର କରିଦେଇଛନ୍ତି, ମାଛ ବି ଛାଡ଼ିଛନ୍ତି। ଆଗକୁ ଦେଖିବା, ମାନେ ଭିଡ଼ିଓରେ ଲାଗି ରୁହନ୍ତୁ, କ'ଣ ସବୁ ହେଉଛି ଦେଖିବେ। ସେଇଠି ଛୋଟ ମୋଟ ମାନେ ଛୋଟ ଜିନିଷ ଏଇଟା ମାନେ ନ୍ୟାଚୁରାଲ୍, ପୁରା ଏଇଠି ନ୍ୟାଚୁରାଲ୍। ଚାରିଆଡ଼େ ଟିକେ ଇଏ ଦେଇକି କରିଦେଇଛନ୍ତି। ବା ଦେଖନ୍ତୁ ଭିୟୁଟା, ଖାଲି ଏନ୍ଜୟ କରନ୍ତୁ ଆପଣମାନେ। ଏଇପଟରୁ ପୋଲିସ କ୍ୱାର୍ଟର ଗୁଡ଼ାକ ଦେଖାଯାଉଥିଲା, ସେମାନଙ୍କର କେତେ ସୁନ୍ଦର ହେଇଛି। ଏ ପିଲାମାନେ ଯେ ଜାଗା ଦେଉନଥିଲେ, ସେମାନେ ଉଠିଲେନି ଆଉ ତାଙ୍କ ସିଟ୍ରୁ ସେଇଠି ଫଟୋ କାଢ଼ିବା ପାଇଁ। ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ପଏଣ୍ଟ ଥିଲା। ଏଇଟା 2007ରେ ତିଆରି ହେଇଛି, କିନ୍ତୁ ମୁଁ ଭାବିଲି ନୂଆ ପାର୍କଟା, ମୁଁ ଜାଣିନି ନା, କେବେ ଦେଖିନି, ସେଇଥିପାଇଁ ମୋତେ ନୂଆ ଲାଗୁଥାଏ। ତାପରେ ଚାଲିଲୁ, ପୁରା ଇଭିନିଂ ୱାର୍କ କରିଦେଲୁ, ପୁରା ପାହାଡ଼ଟା ବୁଲିଗଲୁ, ବୁଲି ଆସିଲୁ। ମୁଁ ତ ଭୁଲି ଯାଉଥାଏ ମଝିରେ ମଝିରେ ଭିଡ଼ିଓ କରିବାକୁ, ମନେ ପଡ଼ୁନଥାଏ। କେତେବେଳେ ଯେଉଁଠି ମନେ ପଡ଼ୁଥିଲା ଛୋଟ ଛୋଟ କ୍ଲିପ୍ ନେଇଯାଉଥିଲି। ଆଉ ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଚାଲି ଚାଲି ଆସିଲୁ। ପାହାଡ଼ଟାକୁ ପୁରା ଏମିତି ବନେଇଛନ୍ତି, ସେପଟ ସାଇଡ଼୍ ଗଲାବେଳେ ରୋଡ଼, ଏପଟେ ଆସିଲା ବେଳକୁ ରିଟର୍ନ ଟାଇମ୍ରେ ସିଡ଼ି ଓହ୍ଲେଇ ଆସିବାକୁ ପଡ଼ିଥିଲା। ବହୁତ ଭଲ ଲାଗୁଥିଲା। ଯେହେତୁ ମୁଁ ଟିକେ ପ୍ରକୃତି ପ୍ରେମୀ, ମୁଁ ପ୍ରକୃତିକୁ ଭଲ ପାଏ। ତ ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ, ଏଇଠି ବତକ ଗୁଡ଼ାକ ଅଛନ୍ତି ବହୁତ। କିନ୍ତୁ ମୁଁ ପାଖକୁ ଯିବାକୁ ଚାହିଁଲି, ଡର ଲାଗିଲା, ତ ଯାଇପାରିଲିନି। କାଳେ ଟୁଙ୍କି ଦେବେ, କ'ଣ କରିବେ, ସେଇଥିପାଇଁ ଡରରେ ମୁଁ ଗଲିନି, କାମୁଡ଼ି ଦେବେ ମାନେ। ତ ସେଇଠୁ ମୁଁ ଦେଖୁଥାଏ, ଭଲ ଲାଗୁଥିଲା। ଏତିକି ବତକ ନଥିଲେ, ଆଉ ସେପଟ ସାଇଡ଼୍ରେ କେତେ ଯାଉଥିଲା, ଆଉ 100-1000 ଏମିତି ଥିଲେ ସେପଟ। ଠେକୁଆ ବି ଅଛନ୍ତି ସାଙ୍ଗମାନେ, କିନ୍ତୁ ମୁଁ ସେଇଟା କ୍ଲିପ୍ ନେବାଟା ଭୁଲି ଯାଇଥିଲି। ଠେକୁଆ ବି ଅଛନ୍ତି, ମୂଷା ବି ଅଛନ୍ତି ସାଙ୍ଗମାନେ, ଧଳା ଧଳା ମୂଷା ଅଛନ୍ତି। ବହୁତ ଭଲ ଲାଗୁଥିଲା, ଏନ୍ଜୟ କଲି। ଆଉ
ଦେଖନ୍ତୁ ସାଙ୍ଗମାନେ ଏଇଟା ମୋତେ ବହୁତ ଭଲ ଲାଗିଲା ପାହାଡ଼ରେ ଆଉ ଏଇ କୁଣ୍ଡଟା ଅଛି ଏଇ ଭିତରେ ପୁଣି ଆଉ ମାଛ ବା ଅତି ସୁନ୍ଦର ଦେଖନ୍ତୁ ମାଛମାନେ କେମିତି ବୁଲୁଛନ୍ତି ମନା କରାଯାଇଥିଲା କିନ୍ତୁ ଏଇଠିକୁ ଗଲେ କାଗଜ ପଲିଥିନ୍ ଏସବୁ ନେଇକି ଯିବାକୁ ମନା କାହିଁକିନା ପ୍ରକୃତି ଖରାପ ହେବ ପ୍ରକୃତି ପରିବେଶ ଆମର ଇଏ ହେଇଯିବ ସେଇଥିପାଇଁ ସେଗୁଡ଼ାକ କରିବା ପାଇଁ ମନା କରାହେଉଛି ବି ନିଜେ ବି ଭାବିକି ସେ ଯାହା କରିବା କଥା ନୁହଁ ପରିଷ୍କାର ପରିବେଶ ରଖିବା এইটা হচ্ছে জুরিয়া রিসর্ট ବହୁତ ଭଲ ଲାଗିଥିଲା ପୁରା ପାହାଡ଼ଟା ଲାଗିଛି ଦେଖନ୍ତୁ ସାଙ୍ଗେ ମାନେ ଆମେ ସେପଟ ରାଉଣ୍ଡଟା ପୁରା ବୁଲିକି ଆସିଲୁ ବହୁତ ହି ଭଲ ଲାଗିଲା ଛୋଟ ପାର୍କଟା କିନ୍ତୁ ବୁଲିବା ପାଇଁ ଇଭିନିଂ ୱାର୍କ ପାଇଁ କି ମର୍ଣ୍ଣିଂ ୱାର୍କ ପାଇଁ ବହୁତ ହି ଭଲ ଲାଗୁଛି ଏଠି ଫଟୋ ଉଠେଇଲି 2-3ଟା ମନ ଖୁସି କରିଦେଲି ପଳା ଆସିଲି ଆଉ କ'ଣ ଆଉ ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ମୋ ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଥ୍ୟାଙ୍କ ୟୁ ଫର୍ ୱାଚିଂ।